ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଆଦର୍ଶ ଗ୍ରାମ ପଞ୍ଚାୟତ ବେଲଗାଁରେ ନିର୍ମିତ ହେଉଛି କଲ୍ୟାଣ ମଣ୍ଡପ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶିଶୁ ଉଦ୍ୟାନକୁ ଭଙ୍ଗାଯାଇ ଏଠାରେ ମଣ୍ଡପ ନିର୍ମାଣ କରାଯାଉଛି। ଏହି ଉଦ୍ୟାନ ନିର୍ମାଣରେ ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ପାଢ଼ୀଙ୍କ ବିଶେଷ ଅବଦାନ ରହିଥିବା ସହ ଏହି ଶିଶୁ ଉଦ୍ୟାନଟି ପଞ୍ଚାୟତର ସୌନ୍ଦର୍ଯ୍ୟତାକୁ ଦ୍ୱିଗୁଣିତ କରେ। ହେଲେ ଏହାକୁ ଭାଙ୍ଗି ଏବେ ଏଠାରେ କଲ୍ୟାଣ ମଣ୍ଡପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ସ୍ପଷ୍ଟ କରୁଛି ଏହି ଫଳକ। ମୁଁ ସରପଞ୍ଚ, କିନ୍ତୁ ସେମାନେ ନାହିଁକି ମୋତେ ଜଣାଇ ନାହାନ୍ତି କାମ ବାବଦକୁ। ସେମାନେ ନିଜେ ନିଜେ ଭାବୁଛନ୍ତି, ବିଜେଡ଼ି ନେତା ଆମର ବେଲଗାଁର ଉଦୟନାଥ ନାୟକ, ସେ ଯାଇକି ଗୁଣ୍ଡାଗିରି ଲଗେଇକରି ଗଣ୍ଡଗୋଳ କରିକି କାମ ଆରମ୍ଭ କରୁଛି, କିନ୍ତୁ ଆମକୁ ଏ ବିଷୟରେ ଜଣାଇ ନାହାନ୍ତି। ଆମେ ଜାଣିଲା ପରେ ନାହିଁକି ବିଡ଼ିଓଙ୍କୁ ଜଣାଇଥିଲୁ, ହେଲେ ବି ସେ ତାଙ୍କ ଅନ୍ୟ କେଉଁ ଚାପରେ କିଛି କହିନାହାନ୍ତି କି ବନ୍ଦ କରାଉନାହାନ୍ତି। ଆମେ କଲ୍ୟାଣ ମଣ୍ଡପ ନ ହଉ ବୋଲି ବିରୋଧ କରୁନୁ, କଲ୍ୟାଣ ମଣ୍ଡପ ହଉ, କିନ୍ତୁ ସେ ଚିଲ୍ଡ୍ରେନ୍ ପାର୍କକୁ ନ ଭାଙ୍ଗିକରି ଅନ୍ୟ ଯେକୌଣସି ଜାଗାରେ ସରକାରୀ ଜାଗାରେ କରନ୍ତୁ। ସେଇ ଶିଳାନ୍ୟାସଟା ଶିଶୁ ପାର୍କରେ କରାଯାଇଛି ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ ଦ୍ୱାରା, ତାଙ୍କର ସମ୍ମାନକୁ ଘୋଡ଼ାଇବାକୁ ଯାଇ, ତାଙ୍କର ସମ୍ମାନକୁ ବଜାଇବାକୁ ଯାଇ ଆମ ପଞ୍ଚାୟତ ଲୋକ ପ୍ରତିନିଧିମାନଙ୍କର ସମ୍ମାନକୁ ପଦାରେ ପକାଇ ଦେଇଛନ୍ତି, ପାଦରେ ଦଳି ଚକଟି ଦେଇଛନ୍ତି। ଯେହେତୁ ସେହି ଶିଳାନ୍ୟାସ କଥା ପଞ୍ଚାୟତର ଅଗୋଚରରେ ଥିଲା, ପଞ୍ଚାୟତର ପ୍ରତିନିଧିମାନଙ୍କର ଅଗୋଚରରେ ସେଇଟା କରାଯାଇଛି, ଯାହାଦ୍ୱାରା ଆଜି ଏଭଳି ପରିସ୍ଥିତି ଉପୁଜିଛି। ତେବେ କିଭଳି ସରପଞ୍ଚଙ୍କ ଅଜଣାତରେ ଏହା ନିର୍ମାଣ କରାଯାଉଛି ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏହା ଏକ ଆଦର୍ଶ ପଞ୍ଚାୟତ ହୋଇଥିବା ବେଳେ କିଭଳି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏଠି ଅଣଦେଖା କରାଯାଉଛି, ଯାହା ଆଜି ସ୍ଥାନୀୟ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପକୁ ପଦାରେ ପକାଉଥିବା ସହ ସ୍ଥାନୀୟ ସରପଞ୍ଚଙ୍କ ପ୍ରତି ଅପମାନ କରାଯାଇଥିବା ଅଭିଯୋଗ ଆଣିଛନ୍ତି ସରପଞ୍ଚ ଓ ନାୟବ ସରପଞ୍ଚ। ସେପଟେ ଘଟଣାକୁ ନେଇ ସରପଞ୍ଚ ଏବଂ ନାୟବ ସରପଞ୍ଚ ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ଠିକାଦାର ତଥା ବ୍ଲକ ବିଜେଡି ଉପସଭାପତି। ଜୋର ଜବରଦସ୍ତ କରିବାର ନାହିଁ ଆଜ୍ଞା, ତାଙ୍କର ବିରୋଧରେ ଆମେ ଯିବାର ନାହିଁ, କିନ୍ତୁ ତାଙ୍କେ ବ୍ୟକ୍ତିଗତ ରାଜନୈତିକ ମୂଳକ ଭାବେ ନେଇକରି ଆମର ଉପରେ ଦୁନିଆ ପ୍ରକାର ଇଏ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ସେ ନାୟବ ସରପଞ୍ଚ ବେଲଗାଁରେ କଲେଜ ଉଠାଉଥିଲା, ସେ ବିଲ୍ଡିଂ କରିବା ପାଇଁ ଦେଉନଥିଲା କି ବାଉଣ୍ଡରୀ କରିବା ପାଇଁ ଦେଉନଥିଲା। ଯେତେବେଳେ ତହସିଲଦାର ଆଜି ଦେଖିଲେ ଯେ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ଏ ଉପରେ ତୋର ଅଧିକାର ନାହିଁ ବୋଲିବାରୁ ସେ ହଟିଗଲା। ସେମିତି ହସ୍ପିଟାଲ ବି ଗଠାଉଥିଲା, ତାର ଉପରେ ମିଶା ଅଭିଯୋଗ କରିଥିଲା, ତାହିଁରେ ମଧ୍ୟ ଫେଲ୍ ମାରିଲା। ଏଇଟା ଆଜ୍ଞା ବ୍ୟକ୍ତିଗତ ରାଜନୀତି ଉପରେ ନେଉଛନ୍ତି। ସାଂସଦ ଏବଂ ବିଧାୟକ ଏହି ଶିଶୁ ଉଦ୍ୟାନକୁ ଭାଙ୍ଗି କିଭଳି ଏଠି କଲ୍ୟାଣ ମଣ୍ଡପର ଶିଳାନ୍ୟାସ କଲେ ତାହା ଏବେ ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅଗଷ୍ଟ 18।